ମଧ୍ୟପ୍ରାଚ୍ୟରେ ଘନଉଛି ବଡ଼ ଯୁଦ୍ଧ ଆଶଙ୍କା। ଇରାନ ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲର ବଡ଼ ଯୋଜନା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଶାନ୍ତ ହେଉଠିଛି ମଧ୍ୟପ୍ରାଚ୍ୟ। ଗତ କିଛି ମାସ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଏବେ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ଯୁଦ୍ଧ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଛି। ଏହାକୁ ମିଶାଇ ଏବେ ବିଶ୍ୱରେ ଚାରିଗୋଟି ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି। ହେଲେ ଶାନ୍ତି ପ୍ରତିଷ୍ଠା କିଭଳି ହେବ, ସେ ଦିଗରେ ବିଶ୍ୱର ବଡ଼ ବଡ଼ ନେତାମାନେ ବିଫଳ ହୋଇଛନ୍ତି, ଯାହା ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ, 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ, କିନ୍ତୁ ଏହାକୁ ନିଜର ହାଇପରସୋନିକ ମିଜାଇଲ ବଳରେ ଦେଶରୁ ସୁରକ୍ଷା ଦେବାରେ ସଫଳ ହୋଇଛି ଇସ୍ରାଏଲ। 331 ମିଜାଇଲ ଏବଂ 185ଟି ଆତ୍ମଘାତୀ ଡ୍ରୋନ୍ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ, କିନ୍ତୁ ଆଇରନ୍ ଡୋମ୍ ଏବଂ ଏରୋ-3 ହାଇପରସୋନିକ ମିଜାଇଲରେ ଏହାକୁ ପ୍ରତିହତ କରିଛି ଇସ୍ରାଏଲ। ଏଥିସହିତ ଆଉ ଆକ୍ରମଣ କରାଯିବ ନାହିଁ ବୋଲି ଇରାନ କହିଥିବା ବେଳେ ଠିକଣା ସମୟରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ କହିଛି। ଯଦି ଇସ୍ରାଏଲ ଇରାନ ଉପରେ କୌଣସି ଆକ୍ରମଣ କରେ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଇରାନ ପକ୍ଷରୁ ଚେତାଇ ଦିଆଯାଇଛି। ସେପଟେ ଇରାନର କୌଣସି କ୍ଷେପଣାସ୍ତ୍ର ଇସ୍ରାଏଲ ମାଟିରେ ପଡ଼ିନଥିବା କହିଛନ୍ତି ଇସ୍ରାଏଲ ସେନା ମୁଖପାତ୍ର। ତେବେ ଇସ୍ରାଏଲ ଓ ଇରାନ ଭିତରେ ଯୁଦ୍ଧ ଆରମ୍ଭ ହେବା ପରେ ଏବେ ବିଶ୍ୱରେ ଜାରି ରହିଥିବା ଯୁଦ୍ଧ ତାଲିକାରେ ଆଉ ଏକ ବଡ଼ ଲଢ଼େଇ ସାମିଲ ହୋଇଯାଇଛି। ପୂର୍ବରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଭୟଙ୍କର ଯୁଦ୍ଧର ପରିଣତି ଦେଖିଛି ବିଶ୍ୱ। ହମାସ ଆତଙ୍କୀ ଇସ୍ରାଏଲରେ ଆକ୍ରମଣ କରିବା ପରଠାରୁ ଜାରି ରହିଛି ଏହି ଯୁଦ୍ଧ। ସେହିପରି ଫେବୃଆରୀ 2022ରୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧର ବି ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ। ଏବେ ବି ଦୁଇ ଦେଶ ଭିତରେ ଯୁଦ୍ଧ ଜାରି ରହିଛି। ସେହିପରି ସାଉଦି ଆରବ ଏବଂ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଛି। ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିଶ୍ୱକୁ ଏକ ଭୟଙ୍କର ଦିଗକୁ ନେଇଯାଉଛି, ଆଉ ଜାତିସଂଘ ଏ ଦିଗରେ କୌଣସି ସ୍ଥାୟୀ ସମାଧାନ ବାହାର କରିବା କିମ୍ବା ଶାନ୍ତି ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିନଥିବା କୁହାଯାଉଛି। ବାରମ୍ବାର ଯୁଦ୍ଧ ଭଳି ସ୍ଥିତିରେ ୟୁଏନ୍ଏସ୍ କାହିଁକି କୌଣସି ପଦକ୍ଷେପ ନେଉନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଦର୍ଶକ ବନ୍ଧୁ, ଇରାନର ଆକ୍ରମଣ ପରେ ଆକ୍ସନ୍ ମୋଡ଼୍ରେ ଆସିଯାଇଛି ଆମେରିକା। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆମେରିକା ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ତୁର୍କୀ ବୈଦେଶିକ ମନ୍ତ୍ରୀ ହକନ୍ ଫିଦାନଙ୍କ ସହିତ କଥା ହୋଇଛନ୍ତି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ଇରାନ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ନେଇ ତୁର୍କୀ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ତୁର୍କୀ ନେତାଙ୍କ ସହିତ ବାର୍ତ୍ତାଳାପ ପରେ ଆଣ୍ଟୋନି ବ୍ଲିଙ୍କେନ୍ ତାଙ୍କ ଉଦ୍ୟମ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖପାତ୍ର ମାଥ୍ୟୁ ମିଲର ଟ୍ୱିଟରରେ ପୋଷ୍ଟ କରିଛନ୍ତି ଯେ ଆଣ୍ଟୋନି ବ୍ଲିଙ୍କେନ୍ ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କ ସହିତ ଇରାନ ଆକ୍ରମଣ ବିଷୟରେ କଥା ହୋଇଛନ୍ତି। ଏହି ଅଞ୍ଚଳରେ ଆକ୍ରମଣ ଅଧିକ ବୃଦ୍ଧି ନ ହେବା ପାଇଁ ଉଦ୍ୟମ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଏହା ବ୍ୟତୀତ ଆମେରିକାର ଅଧିକାରୀ ଇରାନ ଇସ୍ରାଏଲ ଉପରେ ଆକ୍ରମଣ ପରେ ଇଜିପ୍ଟ, ଜୋର୍ଡାନ ଏବଂ ସାଉଦି ଆରବରେ ଥିବା ପ୍ରତିପକ୍ଷଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଏହି ଅଞ୍ଚଳରେ ଉତ୍ତେଜନା ଏବଂ କୂଟନୈତିକ ପ୍ରତିକ୍ରିୟାକୁ ଏଡ଼ାଇବା ଉପରେ ବ୍ଲିଙ୍କେନ୍ ଗୁରୁତ୍ୱାରୋପ କରିଥିଲେ। ସାଉଦି ବୈଦେଶିକ ମନ୍ତ୍ରୀ ଫୈସଲ ବିନ୍ ଫରହାନଙ୍କ ସହିତ ବାର୍ତ୍ତାଳାପ ସମ୍ପର୍କରେ ସୂଚନା ଦେଇ ମୁଖପାତ୍ର ମିଲର କହିଛନ୍ତି ଯେ ଇରାନ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ବ୍ଲିଙ୍କେନ୍ ତାଙ୍କ ସହିତ କଥା ହୋଇଥିଲେ। ସେ କହିଛନ୍ତି ଯେ ବ୍ଲିଙ୍କେନ୍ ଜୋର୍ଡାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଞ୍ଚଳିକ ତିକ୍ତତା ହ୍ରାସ କରିବାକୁ ଆଲୋଚନା କରିଛନ୍ତି। ଆମେରିକାର ଠିକଣାକୁ ମଧ୍ୟ କରାଯିବ ଟାର୍ଗେଟ୍। ଇସ୍ରାଏଲ ଉପରେ ଆକ୍ରମଣ ପରେ ଏବେ ଇରାନର ୟୁଏସ୍କୁ ଖୋଲା ଧମକ। ଇସ୍ରାଏଲ ଉପରେ ଡ୍ରୋନ୍ ମିଜାଇଲ ମାଡ଼ ପରେ ଏବେ ଇରାନ ଆମେରିକାକୁ ମଧ୍ୟ ଖୋଲାଖୋଲି ଧମକ ଦେଇଛି। ଇରାନ କହିଛି ଯଦି ଆମେରିକା ଇସ୍ରାଏଲର ପ୍ରତି ଆକ୍ରମଣର ସମର୍ଥନ କରିବ, ତେବେ ତା ଉପରେ ମଧ୍ୟ ଆକ୍ରମଣ କରାଯିବ। କହି ରଖୁଛୁ କି ଇରାନ ଇସ୍ରାଏଲ ଉପରେ 300ରୁ ଅଧିକ ଡ୍ରୋନ୍ ଏବଂ ମିଜାଇଲ ମାଡ଼ କରିଛି। ଅବଶ୍ୟ ଇସ୍ରାଏଲ ଅଧିକାଂଶ ଆକ୍ରମଣକୁ ନିଷ୍କ୍ରିୟ କରିଦେଇଛି। ତେବେ ଇରାନ ଏହି ଆକ୍ରମଣ ଦମିସ୍କରେ ଥିବା ଏହାର ବାଣିଜ୍ୟିକ ଦୂତାବାସ ଉପରେ ଇସ୍ରାଏଲ ଦ୍ୱାରା କଥିତ ବାୟୁମାର୍ଗରୁ ଆକ୍ରମଣର ପ୍ରତିଶୋଧ ବୋଲି କୁହାଯାଉଛି।
ଆମେରିକା ପ୍ରତିରକ୍ଷା ସଚିବ ଲୟଡ୍ ଅଷ୍ଟିନ୍ ଏହି ଆକ୍ରମଣକୁ ନିନ୍ଦା କରିବା ସହିତ ଇସ୍ରାଏଲ୍କୁ ସୁରକ୍ଷା ସମର୍ଥନ ଦେବା ନେଇ କହିଥିଲେ। ଅବଶ୍ୟ ସେ ଏକଥା ମଧ୍ୟ କହିଥିଲେ ଯେ ତାଙ୍କ ଦେଶ ଇରାନ୍ ସହିତ ସଂଘର୍ଷ ଚାହୁଁନାହିଁ। ଆମେରିକା ଆହୁରି ମଧ୍ୟ କହିଛି ଯେ ମଧ୍ୟ ପୂର୍ବରେ ଏହାର ସେନା ଡର୍ଜନରୁ ଅଧିକ ମିଜାଇଲ୍ ଏବଂ ଡ୍ରୋନ୍ସକୁ ଅଟକାଇଛି, ଯାହା ଇରାନ୍, ଇରାକ୍, ସିରିଆ ଏବଂ ୟେମେନ୍ ତରଫରୁ ଇସ୍ରାଏଲ୍ ଉପରେ ମାଡ଼ ହୋଇଥିଲା। ଆହୁରି ମଧ୍ୟ ଏହା ପୂର୍ବରୁ ରବିବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲ୍ ଉପରେ ଇରାନ୍ର ଆକ୍ରମଣକୁ ନିନ୍ଦା କରିବା ଏବଂ G70 ନେତା ବୈଠକ ପଠାଇବା ନେଇ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ସେ କଥା ହୋଇଛନ୍ତି। ସେପଟେ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଦେଶ ଆକ୍ରମଣକୁ ପ୍ରତିହତ କରିଛି, ଆମେ ଏକାଠି ମିଶିକି ଜିତିବା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।